ପିଲା ପାଠ ପଢିବା ପାଇଁ ବର୍ଷ ପରେ ବର୍ଷ ମାସ ପରେ ମାସ ପରିଶ୍ରମ କରୁଛନ୍ତି, କୋଚିଂ ନଉଛନ୍ତି, ରେଗୁଲାର କ୍ଲାସ କରୁଛନ୍ତି। ବର୍ତ୍ତମାନ ମୁଁ ଯୋଉ ଜାଗାରେ ଅଛି ଭୁବନେଶ୍ୱର ଏକ ନିର୍ଦ୍ଦିଷ୍ଟ ଜାଗାରେ ଅଛି, ସେ ଜାଗା ନାଁ ତ କହିପାରିବିନି। ସେ ଜାଗାରେ ଗୋଟେ ଏଇଟା ଜେରକ୍ସ ଦୋକାନ। ବର୍ତ୍ତମାନ +2 ଏକ୍ଜାମ ଚାଲିଛି। ପିଲାମାନେ ଆମର ଏତେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସବୁ ମାଇକ୍ରୋ ଜେରକ୍ସ ନେଇକି କପି କରିବା ପାଇଁ କଲେଜରେ ସମସ୍ତେ ଲାଇନ କରୁଛନ୍ତି। ଜେରକ୍ସ ଦୋକାନରେ ଗୋଟି ଗୋଟି ଜଣେ ଜଣେ କରି ଜେରକ୍ସ କରୁଛନ୍ତି। ମାନେ ଉଚ୍ଚଶିକ୍ଷା ଡିପାର୍ଟମେଣ୍ଟକୁ ମୁଁ ଏତିକି ଅନୁରୋଧ କରୁଛି, ବର୍ତ୍ତମାନ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ପିଲାମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ, ଆଉ ଆଗକୁ ବଢିବାର ସ୍କୋପ ଦିଅନ୍ତୁ। ଆଉ ଏତେ ନିମ୍ନମାନର ମାନେ ଏଜୁକେସନ ଦିଅନ୍ତୁ ନାହିଁ। ବର୍ତ୍ତମାନ ଦେଖନ୍ତୁ ଆମ ଓଡିଶାର ଅବସ୍ଥା ଏଇଆ। ଭୁବନେଶ୍ୱରରେ କେବଳ କପି ପାଇଁ, ମାଇକ୍ରୋ ଜେରକ୍ସ ପାଇଁ ପିଲାଙ୍କର ଲାଇନ ଲାଗିଛି ଜେରକ୍ସ ଦୋକାନରେ। ଜାଗା ନାଁ ମୁଁ କହିବିନି, ତ ଆପଣ ମାନେ ଜାଣିପାରୁଥିବେ ଆମର ଓଡିଶାର ଅବସ୍ଥାଟା ଧୀରେ ଧୀରେ କୋଉ ଆଡିକି ଯାଉଛି। ପିଲାମାନଙ୍କର ଏଜୁକେସନ ଟା ଏତେ ତଳକୁ ଗଲାଣି, ନ କହିବା ବି ଭଲ। ମାନେ ଏମାନଙ୍କର ଫ୍ୟୁଚର ଭବିଷ୍ୟତ ପୁରା ଡାର୍କ, କିଛି ବି ନାହିଁ, ଅନ୍ଧାର। ବାଏ, ଗୁଡ୍ ନାଇଟ୍।